ଓଡ଼ିଶାର ମହାନ ବରପୁତ୍ରଙ୍କୁ ଦିଆଗଲା ଉଚିତ ସମ୍ମାନ, ଅପରିଚିତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଦିଆଗଲା ଯଥୋଚିତ ସମ୍ମାନ। ଭାରତର ସ୍ୱାଧୀନତା ସଂଗ୍ରାମରେ ଏମାନଙ୍କର ପ୍ରମୁଖ ଭୂମିକା ଥିଲା। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଓ ସାମାଜିକ ସାଂସ୍କୃତିକ ଅଧ୍ୟୟନ ଅନୁଷ୍ଠାନ ପକ୍ଷରୁ ଏ ନେଇ କ୍ରାନ୍ତି ତୀର୍ଥ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାର ଉଦ୍ଯାପନୀ ଉତ୍ସବ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଦ୍ମଶ୍ରୀ ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ, ଭାରତୀୟ ଫୁଟବଲ ସଂଘ ଚେୟାରମ୍ୟାନ କଲ୍ୟାଣ ଚୌବେ ମଧ୍ୟ ଯୋଗ ଦେଇଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶ ସରକାରଙ୍କ ବିରୋଧରେ ପୂର୍ବ ଭାରତ ବୈପ୍ଳବିକ ସ୍ୱାଧୀନତା ସଂଗ୍ରାମର କେନ୍ଦ୍ର ଥିଲା। ଏହି ରାଜ୍ୟମାନଙ୍କରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ କ୍ରାନ୍ତି ତୀର୍ଥ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ମରଣ କରାଯାଇଥିଲା। ଯୁବପିଢ଼ିଙ୍କ ନିକଟରେ ଏହି ବରପୁତ୍ରଙ୍କ ସମ୍ପର୍କରେ ପରିଚିତ କରାଇବା ଥିଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। They never wanted to be noticed, unnoticed, unknown, unsung, unhonored. That was their. They never wanted anything to be written in, statues to be erected. It is for the other people, you see, to see. उनको लोगों को अच्छा लगता है तो बनाए। उन्होंने कभी कुछ नहीं चाहा। भगत सिंह ने फांसी पर चढ़े तो विद्यावती रोने लगी। तो पत्रकारों ने पूछा आप रो क्यों रही हैं, कि मेरे पास दूसरा बेटा नहीं है। Well, that is what they want. आप सब जानते हैं कि अभी आज़ादी के अमृत महोत्सव का पूरा देश भर में समारोह पर्व चल रहा है। ओडिशा में पूरा ईस्टर्न इंडिया का समारोह पर्व आज हुआ, जिसका नाम था क्रांति तीर्थ। इसमें हम ओडिशा के अनसंग हीरोज के ऊपर एक एग्जीबिशन किया और उनको लेकर ही आज बहुत अच्छा एक कार्यक्रम हुआ। ଭାରତ ସ୍ୱାଧୀନତାର 75ତମ ବର୍ଷର ସ୍ମୃତି ଓ ଗୌରବମୟ ଇତିହାସ, ଲୋକ ସଂସ୍କୃତି ଏବଂ ସଫଳତାକୁ ସ୍ମରଣ କରିବା ପାଇଁ ଭାରତ ସରକାର ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଓ ସାମାଜିକ ସାଂସ୍କୃତିକ ଅଧ୍ୟୟନ ଅନୁଷ୍ଠାନ ପକ୍ଷରୁ କ୍ରାନ୍ତି ତୀର୍ଥ କାର୍ଯ୍ୟକ୍ରମ ଜରିଆରେ ପୂର୍ବ ଭାରତର ପଶ୍ଚିମବଙ୍ଗ, ଓଡ଼ିଶା, ବିହାର, ତ୍ରିପୁରା ଭଳି ରାଜ୍ୟରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରାଯାଇଛି। ଏନେଇ ଓଡ଼ିଶାର 13ଟି, ପଶ୍ଚିମବଙ୍ଗର 14ଟି, ବିହାରର 14ଟି, ତ୍ରିପୁରାର 3ଟି ସ୍ଥାନରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଇଥିଲା। ତେବେ କଟକରେ ହୋଇଥିବା ଉଦ୍ଯାପନୀ ଉତ୍ସବ କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ତଥା ଶେରଗଡ଼ ରାଜା ଅଦେତ ସିଂ ଦେଙ୍କଠାରୁ ଆରମ୍ଭ କରି ଚକରା ବିଶୋଇ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ରେଣ୍ଡୋ ମାଝୀଙ୍କ ଭଳି 30 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରି ସେମାନଙ୍କ ଦାୟଦଙ୍କୁ ସମ୍ମାନିତ କରାଯାଇଛି। ନିଶ୍ଚୟ ଗର୍ବ ଅନୁଭବ କରୁଛି, ମୋ ବଂଶରେ ଜଣେ ଇଏ ଥିଲେ ବୋଲି ମୁଁ ଗର୍ବ ଅନୁଭବ କରୁଛି। ଆଚ୍ଛା, ମୋତେ ବହୁତ ଆଜି ବଡ଼ ଖୁସି ଲାଗୁଛି। କାର୍ଯ୍ୟକ୍ରମ ବହୁତ ଭଲ ଥିଲା, ମାନେ ଆମର ସେ ମୋର ଜେଜେବାପା ଅତି ସୁନ୍ଦର ଥିଲେ, ଭଲ ଇଏ କରୁଛି। ସତ୍ୟ ସତ୍ୟ ବହୁତ ଖୁସି, ଆମେ ସମସ୍ତେ ବହୁତ ଗର୍ବିତ ଅନୁଭବ କରୁଛି ଆଉ ବହୁତ ଭଲ ଲାଗିଲା ଜାଣିକରି, ବହୁତ ବହୁତ ବେଶୀ ସମ୍ମାନିତ। ହଁ ହଁ ଯାଜପୁର ଜିଲ୍ଲାର ଗର୍ବ ଗୌରବର ଜନ୍ମ ସତୀଶ ଦେବୀର ସ୍ୱାଧୀନତା ସଂଗ୍ରାମୀ, ଯୋଉକି ସ୍ୱାଧୀନତା ହେବାର ଆମ ପ୍ରଥମ ପୂର୍ବକ ଆମେ ତାହାର ପ୍ରତିଫଳନ ଆଜି 165 ବର୍ଷ 166 ବର୍ଷରେ ତାର ସ୍ୱପ୍ନ ଆଜି ସାକାର ହେଇଛି ବୋଲି ଆମେ ଏଇ ଅଭିପ୍ରାୟ ଇଣ୍ଡୋର ଷ୍ଟାଡିୟମରେ ଆଜି ପୁରସ୍କୃତ ହୋଇଛୁ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା। ଯୁବପିଢ଼ି ଓ ଭବିଷ୍ୟ ପିଢ଼ିଙ୍କୁ ଓଡ଼ିଶା ମାଟିର ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ଅବଗତ କରାଇବା ଉଦ୍ଦେଶ୍ୟରେ ଆୟୋଜନ ହୋଇଥିଲା କ୍ରାନ୍ତି ତୀର୍ଥ କାର୍ଯ୍ୟକ୍ରମ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।